ମାଲକାନଗିରି ଅବକାର ବିଭାଗକୁ ଆଉ ଏକ ବଡ଼ ସଫଳତା। ପୁଣି ମାଲକାନଗିରି ଅବକାର ବିଭାଗ ଦ୍ୱାରା ଦେଶୀ ମଦ ଭାଟିଆଙ୍କ ପ୍ରତି ଚଢାଉ। ଏକାଥର କରାଯାଇଛି ଦୁଇଟି ସ୍ଥାନରେ ଚଢାଉ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଲାଲିଗୁଡ଼ା ଜଙ୍ଗଲ ନାଳଠାରେ କିଛି ଦୁର୍ବୃତ୍ତମାନେ ଦେଶୀ ମଦ ଭାଟି ଲଗାଇ ସେଠାରୁ ଦେଶୀ ମଦ ପ୍ରସ୍ତୁତ କରି ଗ୍ରାମରେ ନେଇ ବିକ୍ରି କରୁଥିଲେ। ହେଲେ ଖବର ପାଇ ମାଲକାନଗିରି ଅବକାର ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ବାବୁଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି, ମାଥିଲି ଓ ବାଲିମେଳା ଅଞ୍ଚଳର କାର୍ଯ୍ୟ ତୁଲାଉଥିବା ଓଆଇସି ଏଚ୍ ଜାଗାର ଗତକାଲି ଅବକାର ବିଭାଗର କିଛି କର୍ମଚାରୀଙ୍କୁ ନେଇ ଚଢାଉ କରିଥିଲେ। ହେଲେ କୌଣସି ପ୍ରକାର ସୂଚନା ପାଇ କିଛି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସହ ଗୋଟିଏ ଜଣକୁ ଗିରଫ କରିଛନ୍ତି ଓଆଇସି ଜାଗାରାଓ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ମଙ୍ଗଳା କପେ ବୋଲି ଜଣାପଡ଼ିଛି ଏବଂ ଘଟଣାସ୍ଥଳରୁ 440 କେଜି ମହୁଲ ପୋଚ ଓ 200 ଲିଟର ପ୍ରସ୍ତୁତ ଦେଶୀ ମଦ ଜବତ କରାଯାଇଛି। ସେହିପରି ଭାବରେ ମାଥିଲି ଟାଉନ ସାହିଠାରେ ମଧ୍ୟ ଚଢାଉ କରି ସେଠାରୁ 260 ଲିଟର ଦେଶୀ ମଦ ଜବତ କରିଛି ଅବକାର ବିଭାଗ। ଏଥିସହ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଅବକାର ବିଭାଗର ଓଆଇସି ଏଚ୍ ଜଗାରାଓ ବାବୁ। ନମସ୍କାର, this is Jagarao, OIC, Malkangiri, Balimela, Mathili, Malkangiri district. Superintendent ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲୁ। ମାଥିଲି ସେଇ ମାଥିଲି ମାଲିଲିଗୁଡ଼ା ଗ୍ରାମରେ ଜଙ୍ଗଲଠାରେ ଚଢ଼ାଉ କଲୁ। ସେଠାରେ ମଦର ରାନ୍ଧୁଥିବା ଲୋକମାନେ ପଳାଇଲେ, ଯାହାଫଳରେ ଆମେ 440 କେଜି ମହୁଲ ପୋଚ, 200 ଲିଟର ମହୁଲି ମଦ ଜପ୍ତି କଲୁ। ପୁଣି ମାଥିଲି ନାୟକ ସାହିରେ ଆମେ ରେଡ୍ କଲୁ। ମଙ୍ଗଳା କୋପେ ବୋଲି ଗୋଟେ ମୁଦଲା, ତା ଘରୁ ରେଡ୍ କରିବା ଦ୍ୱାରା ତା ଘରେ ପ୍ରଚୁର ପରିମାଣ ମହୁଲି ମଦ ଜପ୍ତି କରାହେଲା। 260 ଲିଟର ମହୁଲି ମଦ ତା ଘରୁ ରିକଭରି କରାହେଲା। ତାକୁ ମଙ୍ଗଳା କୋପେଙ୍କୁ ଧରି ଆମେ କୋର୍ଟ ଚାଲାଣ କରିଛୁ। ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଏପରି ଲକଡାଉନରେ ଯେଉଁମାନେ ବେଆଇନ ଭାବରେ ମଦ କାରବାର କରୁଛନ୍ତି, ତାଙ୍କୁ ଧରାହେବ। Thank you, ନମସ୍କାର।